ଶଳାଏ ମିଛ ମାୟା ସଂସାର ଭିତରେ ଗୋଟାଏ ଜିନିଷ ସତ, ନିଜ ପରିବାର ଲୋକ ଛଡ଼ା ଆଉ କେହି ତତେ ବାସି ହେୟାରରେ ପଚାରିବେନି। ଆଉ ଭାଇ, ଯୋଉ ଝିଅକୁ ତୁ ଭାବୁଛୁ ତୋ ଜୀବନ ସାଥୀ, ସେଇ ଝିଅ ଦିନେ ତୋ ଜୀବନ ନେଇ ଚାଲିଯିବ, ତୁ କେବେ ଜାଣି ବି ପାରିବୁନି। ମୁଁ କାହିଁକି କହୁଛି, ଯୋଉ ଝିଅକୁ ତୁ ଭାବୁଛୁ ନିରୀହ ସରଳ ଶାନ୍ତଶିଷ୍ଟ ବୋଲି, ସେ ଝିଅ କେତେ ଯେ ବିଷଧର ସାପ ତୁ ସେଇଟା କେବେ ବି ଜାଣିପାରିବୁ। ଯେ ପର୍ଯ୍ୟନ୍ତ ପେଡ଼ି ଭିତରେ ଅଛି ସେ ପର୍ଯ୍ୟନ୍ତ ସିଏ ବହୁତ ଶାନ୍ତ। ଥରେ ପେଡ଼ି ଖୋଲିଦେ ଖାଲି ଦଂଶିବ।